ଏତଟା ଗଲେ ତତେ ଲୋକ କହିବେ ଲାଗିଯିବେ ଏଇ ଲୋକ ଜଣକ ଭଲ କହୁଛି ବୋଲି ହେଲା କାହିଁକି ଏଇ ସମୟରେ ଇଲେକ୍ସନ ସମୟରେ କାହିଁ ତ ଆଜି ଦେଖାଲେ ଭୋଟ ନାହିଁ ଦେଖା କଥା ପଚାରୁନ ଆଜି କାହିଁ ପଚାରୁଛ ଇନ୍ଦ୍ର କଥା ତାଲଚେର ଜିଲ୍ଲା କଥା ତାଲଚେର ଜିଲ୍ଲା କାହିଁକି ଏବେ ଦେଉନ ତାଲଚେର ପ୍ରତି ମୁଁ ତାଲଚେର ଜିଲ୍ଲା କଥା ମୋତେ ଭୋଟ ଦେବ ବୋଲି ଠିକ୍ ଅଛି ତାଲଚେର କଥା କଣ ତାଲଚେର ଜିଲ୍ଲା ହେବନି କାହିଁ କେନ୍ଦୁଝର ଆନନ୍ଦପୁର ଜିଲ୍ଲା ହେବ ଏରା କିଛି ଇଏ କଲେ ମୋ ମତରେ ମୋ ପକ୍ଷକୁ କହୁଛି ଆଜି କାହିଁକି ସବୁ ପାର୍ଟି ପଡ଼ିଛ ପଦମପୁରରେ ଭୋଟ ହାଟିବା ପାଇଁ ତାହେଲେ ପଦମପୁର କାହାକୁ ଆଣି ପଚାରୁନ ନା ତାପରେ ଛାଡ଼ିଦେବ କି ପୁରା ବାହାରକୁ ପୁରା ଆମେ ନା କାଳିଆ ଟଙ୍କା ମୋଦି ଟଙ୍କା ଆମେ ପାଇଛୁ ଆମେ ଚାଷ କରୁଛୁ ମୁଁ ଏମିତି ମନ୍ତ୍ରୀ କେତେ କହିଛି କୃଷି ମନ୍ତ୍ରୀ ଯେ ଆସ ଯିଏ ଟଙ୍କା ପାଇଛି ତାର ଏକଟା କୋଉଠି ଜାଗାରୁ ସେ ଚାଷ କରିଛି ଆସ ଟଙ୍କା ପାଇବି ବୋଲି ଦେଖ ମୋ ଟଙ୍କା ଦେଖ ମୁଁ ଧାନ କାଟୁଛି ମୋର ରେକର୍ଡ ଦେଖ ଏଠି ଆମେ ଧାନ କାଟୁଛୁ ଟଙ୍କା ଦେଲ ମୋଦି ଟଙ୍କା ପିଏମ୍ କିଷାନ ଦେଲ ମୋତେ ଦେଲ ମୁଁ ଚସ୍ପର୍ଦ୍ଧା ଚାଷୀ ତମେ ଚାଷୀ ମାନେ ହଳ ଧରି ଜାଣିନି ଟଙ୍କା ଇଏ ହଳ ଧରି ଜାଣିନି ସରକାର ଏଇଟା ହେଉଛି ନବୀନ ସରକାର ଶହେ ସରକାର ନା ମୁଦ୍ରା ଠିକ୍ ଦେଖି କାହିଁ ଭେଜାଲ କଲନି ଲୋକ ତା ଧରି ଜାଣନ୍ତି ସେମାନେ କାଳେ ଟଙ୍କା ମୋଦି ଟଙ୍କା ପାଇଲେ ପିଏମ୍ କିଷାନ 30,000 ଟଙ୍କା ଆମେ ଚାଷ କରି ଆମେ ଚାଷ ପୋଖତ ପୁଣି ବାଣୁଆ ଟଙ୍କାଟେ ନାହିଁ ଏଟା ସରକାର ଭଲ ନଥିଲି ଏଇଟା ଛାଡ଼ କହିକି ଛାଡ଼ିଲ ନବୀନ ଟିକେ ଏଇଟା ସବୁ ଆସନ୍ତୁ କ'ଣ ମନ୍ତ୍ରୀ ଆମେ ମୁଁ ଏଠି ନବୀନ କ'ଣ ସେମିତି କହୁନି ଖାଲି ଛୋଟ ଛୋଟକି ମାରତା ଆସେ ମୁଁ ଚାଷ କରୁଛି ଧାନ କେମିତି କାଟୁଛି ମୋର ରେକର୍ଡ ଦେଖେ ମୁଁ କାଟୁଛି ମୋ କାଟ ଟଙ୍କା ଦେଇଛୁ କୃଷକ ଦିନ କହୁଛି ମୋତେ କାଟ ଟଙ୍କା ଦେଇଛୁ କୃଷକ କେତେ କୃଷକ ବାସିଲେ ଯେ ତଦନ୍ତ କର ଯିଆକୁ ଟଙ୍କା ଦେଇଛୁ ତାର ରେକର୍ଡରେ ତାକୁ ଜାଗା ତଦନ୍ତ କର ସେ କାଳେ ଟଙ୍କା ପାଇବ ଦେଖିବି ସେ କିନ୍ତୁ ପାଇଲା ଟଙ୍କାଟା ଅର୍ଚ୍ଚନା ନାଗା 12 କୋଟି ଟଙ୍କା ମାନେ ଅର୍ଚ୍ଚନା ନାଗା ତାହେଲେ ମନ୍ତ୍ରୀ ଅକ୍ଷୟ ପରିଜାକୁ 3 କୋଟି ଟଙ୍କା ମାଗିଥିଲା ଅର୍ଚ୍ଚନା ନାଗା ତୋର କ'ଣ ସେ ବ୍ଲାକମେଲ୍ କରୁଛି କ'ଣ ମନ୍ତ୍ରୀ ପଦେ ଛାଡ଼ିଯିବ ତାହେଲେ ଏଟା କଷିକିରି ଭିଡ଼ିଓଟା କରିକି ଜଣେ ମନ୍ତ୍ରୀ ଏଇ ମନ୍ତ୍ରୀ ମୋତେ ଏମିତି କରୁଥିଲା ମୋ ସାଙ୍ଗେ ନେସି ହେଲା ନା ଆଇନ କରିବା ପର୍ଯ୍ୟନ୍ତ ଛାଡ଼ିବି ଆଉ ପୁରା ମନ୍ତ୍ରୀ ପଦ ଯିବ ଜାଗା ଛାଡ଼ିବେ ନା 3 ଲକ୍ଷ 5 ଲକ୍ଷ ନାହିଁ ଆଉ 12 କୋଟି ତା ଡ୍ରାଇଭର ବା କାଳିକିରା ପାଇଛି ତାର ସହଯୋଗୀ ଖଗେଶ୍ୱର ଅର୍ଚ୍ଚନା ନାଗର ତା କହିଟା ପୁଣି ମେକାନିକାଲ ଓଡ଼ିଶାର କେଉଁ ମନ୍ତ୍ରୀ ଏମିତି ନାହିଁବେ ମନ୍ତ୍ରୀ ଘର ଓଡ଼ିଶାରେ ନାହିଁନ୍ତି କୁହନ୍ତୁ ଚାନ୍ଦା ଆମେ ଯାହା କରିକିନି କୁହ ଯାହା କରିକିନି କୁହନି ସେଟା ଦେଖିକି ଭୟ ରଖିଲା ପୁଣି ମନ୍ତ୍ରୀ କଲା ମାନେ ମନ୍ତ୍ରୀ ପଦ କାହିଁକି ଲାଗ 5 ବର୍ଷ ମନ୍ତ୍ରୀ ରହିଲେ ଆମେ 5 କୋଟି ପାଇବି କି ଭତ୍ତା ପାଇବି ଦରମା ପାଇବି ମୁଁ ଚାନ୍ଦା 5 ଲକ୍ଷ କତିକି ନିନ୍ଦା ନ ଶୁଣୁ ନୁହେଁ ଟଙ୍କାରେ ଦେଉଛନ୍ତି ଆଉ 3 କୋଟି ଅର୍ଚ୍ଚନା ନାଗ ମାଗିଥିଲା ଅକ୍ଷୟ ପରିଜାକୁ 3 କୋଟି କାଲି ହାଜର ହେଲା ଅକ୍ଷୟ ପରିଜା ହେଲା ବ୍ୟାଙ୍କ କଥା ପେମେଣ୍ଟ ଦେବ ଅକ୍ଷୟ ପରିଜା ଦେଲେ ପାଇଲେ ଧାନ କାଟୁଛୁ ଗାମଛା ମୁଣ୍ଡେଇକିରି ଆଶା ପଶି ମନ୍ତ୍ରୀ ମୋତେ କାଲି ଟଙ୍କା ପାଇଛି ଆଶା ଦେଶରେ ସାଧାରଣ ଲୋକମାନେ କୋଉ ଭଳିଆ ଦେଶ ପାଇଁ ମନ୍ତ୍ରୀ କହିଲେ ଆମେ ସବୁ ସୁବିଧା କରିଦେଇଛୁ ଚାଷୀମାନଙ୍କ ପାଇଁ ନୁହେଁ ଏରା ମିଛ ବାହାନା ଆଜି ବରଗଡ଼ରେ ଭୋଟଟା ପଦମପୁର ବୋଲି ହେଉଛି ଆଜି ଭୋଟ କଥା ଆଲୋଚନା କରୁଛ ହିନ୍ଦଳ କଥା କାହିଁକି ଆଲୋଚନା କରି ଆଗୁଆ କରୁନ ଭୋଟ ପାଇବ ଯଦି ଆଜ୍ଞା ହିନ୍ଦଳ କ'ଣ କାମ କର ଦେଖି ଆଗୁଆ ପାଇବ କାହିଁ ହିନ୍ଦଳ କଥା ବୁଝୁଛୁ ଆଜି କହିବା ଦରକାର ହଁ ଆଗୁଆ କରିଦେଉଛ ଆପଣ ପଛେ କେତେ ମାରୁଦଣ୍ଡିଆ ମାରୁଛ ଭୋଟ ଆସିବା ପାଇଁ
ଧରିକି ଧାନ କାଟିକିରି କରୁଛୁ ଆମେ ନାହିଁ। ନହେଲେ ଗାଡ଼ି ଦରକାର ପାଇଲେ